କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟରେ ଦନ୍ତା ହାତୀର ମୃତ୍ୟୁ। ଗତ 4 ତାରିଖରେ ଅଭୟାରଣ୍ୟର ତେନ୍ତୁଳିପଡ଼ା ନିକଟ ଘୁଷୁରୀ ଗୁଡ଼ି ଜଙ୍ଗଲରେ ହାତୀଟି ମରି ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପ୍ରାଣୀ ଚିକିତ୍ସକଙ୍କ ସହିତ ଘଟଣାସ୍ଥଳକୁ ଯାଇ ହାତୀର ବ୍ୟବଚ୍ଛେଦ କରିବା ପରେ ଜଙ୍ଗଲ ଭିତରେ ପୋତି ଦେଇଛନ୍ତି। ତେବେ ହାତୀର କେଉଁ କାରଣରୁ ମୃତ୍ୟୁ ହେଲା ତାହା ଜଣାପଡ଼ି ନାହିଁ। ଡିଏଫ୍ଓଙ୍କ ସୂଚନା ଅନୁଯାୟୀ ମୃତ ହାତୀ ଶରୀରରେ ଏକ କ୍ଷତଚିହ୍ନ ରହିଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ହାତୀ ଶରୀରରେ ଆନ୍ଥ୍ରାକ୍ସ କିମ୍ବା ସେପ୍ଟିସେମିଆର ଲକ୍ଷଣ ନାହିଁ। ଦୁଇ ହାତୀ ମଧ୍ୟରେ ଲଢ଼େଇରୁ ହାତୀଟିର ମୃତ୍ୟୁ ହୋଇଥିବା ନେଇ ଅନୁମାନ କରାଯାଉଥିବା ଡିଏଫ୍ଓ କହିଛନ୍ତି। ଆଉ ରିପୋର୍ଟ ବି ଆସିଯାଇଛି, ତାକୁ କିଛି ବର୍ତ୍ତମାନ ଆନ୍ଥ୍ରାକ୍ସ ଆଉ ସେପ୍ଟିସେମିଆ ଏଭଳିଆ କିଛି ଡିଜିଜ୍ ନାହିଁ। ହଁ, ମାନେ ଦୁଇଟା ଡିଜିଜ୍ ନାହିଁ, ଆନ୍ଥ୍ରାକ୍ସ ଆଉ କିଛି ଆଉ ଅନ୍ୟ କ'ଣ କଜ୍ ଅଛି ସେଟା ଦେଖିଲେ ତାକୁ ଯେତେବେଳେ ରିପୋର୍ଟ ଆସିବ ଆମେ କହିପାରିବୁ। ସେ ଗୋଟେ ଇଞ୍ଜୁରୀ ମାର୍କ ଅଛି ଯାହା ଆମେ ସସ୍ପେକ୍ଟ କରୁଛୁ, ଗୋଟେ ଦନ୍ତୀ ହାତୀ ତାକୁ ମାରିଦେଇଛି ବୋଲି ଇନ୍ ଫାଇଟିଂରେ। ତ ସେଟା ଆମେ ପ୍ରିଲିମିନାରି ସସ୍ପେକ୍ଟ କରୁଛୁ, ବଟ୍ ସେଟା ଏଷ୍ଟାବ୍ଲିଶ୍ ଏପର୍ଯ୍ୟନ୍ତ ହେଇନି। ଯେପର୍ଯ୍ୟନ୍ତ ରିପୋର୍ଟ ଆସିବନି ଆମର ସିଡବ୍ଲ୍ୟୁସିରୁ ଆମେ କିଛି କହିପାରିବାନି।